ଆରେ ଆକ୍ଚୁଆଲି ନିତେଶ ଲାଗି ବଜାରନୁ ଡ୍ରେସ୍ଟା ଆଣି ନି ପାରି ସେଥିଲାଗି ଆଜି ଆମେ ଦୁକାନ୍କେ ଯିମୁ ଯେନ୍ଟାକି ଉଦୟନ ବନ ଯେନ୍ କ୍ଲଥ୍ ଷ୍ଟୋର୍ ମାନେ ଅଛି ସେ କ୍ଲଥ୍ ଷ୍ଟୋର୍କେ ଯିମା ଏବେ ନିତେଶ ବି ଯିବା ସାଙ୍ଗେନେ ଆର୍ ତା ଲାଗି ଭଲ୍ ପ୍ୟାଣ୍ଟ ସାର୍ଟ ଯେନ୍ଟାକି ଜିନ୍ସ ପ୍ୟାଣ୍ଟ ପିନ୍ଧବା ପରେ ତ ସେନେକେ ଯିମା ଏବେ ନିତେଶ ସାଙ୍ଗେ तो देखी नेबे कंटिन्यू करबे वीडियो के और एटा स्पीड गाड़ी ने जाऊँ तो नितेश भी अच्छे पछे बसिचे और गला परे दुकान गला परे सेनु कणा हवा ठीक है देखिए तो इटा फाइनली नितेश रो पैंट केनता हला भल हला ना आपका नेगा हां एटा नवा जींस पैंट जींस पैंट जींस और टी-शर्ट